ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ରାତୁଳ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ପରମ ପୂଜ୍ୟପା ଶ୍ରୀ ଶ୍ରୀ ବରଦାଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ପରମ ପୂଜ୍ୟପା ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ମୋର ଚ୍ୟାନେଲକୁ ଶୁଣୁଥିବା ପ୍ରତି ପ୍ରତ୍ୟେକଙ୍କୁ ମୋର ଆନନ୍ଦିତ ପ୍ରୀତିପୂର୍ଣ୍ଣ ଜୟଗୁରୁ। ଆପଣମାନଙ୍କ ଭଲ ପାଇବା ପାଇ ଆଜି ମୋର ଜୀବନ ସର୍ବସ୍ୱ ଠାକୁରଙ୍କ ଜୀବନର ଅମୀୟ ଲୀଳା ଓ ତାଙ୍କର ପାର୍ଷଦମାନଙ୍କର ସାଧନା, କୀର୍ତ୍ତନ, ନାମ ଧ୍ୟାନ ଦ୍ୱାରା କେତେ କେତେ କାମ କରିପାରୁଥିଲେ, ତାର ଗୋଟେ ଗୋଟେ ଛୋଟ କାହାଣୀ ସମସ୍ତଙ୍କ ପାଖେ ପହଞ୍ଚାଇବାକୁ ଚେଷ୍ଟା ରଖିଛି ଏବଂ କିଛି ଅଂଶରେ ସଫଳ ମଧ୍ୟ ହୋଇଛି। ସେଥିପାଇଁ ପ୍ରତି ପ୍ରତ୍ୟେକଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଆଉ ଏକ ଅପୂର୍ବ କାହାଣୀ ଶ୍ରୀ ଶ୍ରୀ ଠାକୁରଙ୍କର। କାହାଣୀଟି ଟିକେ ବଡ଼ ବୋଲି ଭିଡ଼ିଓ ବନେଇଲି। 1322 ବଙ୍ଗାବ୍ଦର ଘଟଣା। ପଦ୍ମାତୀରର ଯେଉଁ ଘରଟିରେ ଶ୍ରୀ ଶ୍ରୀ ଠାକୁର ଅନନ୍ତନାଥ ଶୋଉଥିଲେ, ଦିନେ ସେଇ ଘରେ ଶ୍ରୀ ଶ୍ରୀ ଠାକୁର ଚୌକିରେ ଶୋଇଛନ୍ତି। ତଳେ ଅଲଗା ଅଲଗା ଆସନରେ ଦୁର୍ଗାନାଥ ସାନ୍ୟାଲଦା ଓ ଅନନ୍ତ ମହାରାଜ ଧ୍ୟାନ କରୁଛନ୍ତି। ରାତି ପ୍ରାୟ 1:30ରେ ଅକସ୍ମାତ୍ ଶ୍ରୀ ଶ୍ରୀ ଠାକୁର ଉଠି କବାଟ ଖୋଲି ଚାଲିବାକୁ ଲାଗିଲେ। ପାଟିରେ କହି କହି ଯାଉଥାନ୍ତି, "ପରମପିତା, ତୁମ କାମ କିପରି କରିବି? ଲୋକ ପାଉନାହିଁ।" ଆଶ୍ଚର୍ଯ୍ୟ ହୋଇ ଅନନ୍ତନାଥ ଓ ଦୁର୍ଗାନାଥ ଦା ତାଙ୍କ ପଛରେ ଛୁଟିବାକୁ ଲାଗିଲେ। କିନ୍ତୁ ଠାକୁର ଏତେ ଜୋରରେ ଚାଲୁଥାନ୍ତି ଯେ ଆଖିର ପଲକରେ ବହୁତ ଦୂରକୁ ଚାଲିଗଲେ। ତାଙ୍କ ପଛରେ ଯାଇ ବହୁତ ସମୟ ପରେ ସେମାନେ ଦେଖିଲେ, ଶ୍ରୀ ଶ୍ରୀ ଠାକୁର ଶ୍ମଶାନରେ ଆକାଶକୁ ମୁହଁ କରି ଊର୍ଦ୍ଧ୍ୱକୁ ହାତ ଟେକି ଖୁବ୍ ଦୁଃଖରେ ଉନ୍ମତ୍ତ ଭଳି କହି ଚାଲିଛନ୍ତି, "ହେ ପରମପିତା, ମଣିଷ ପାଉନାହିଁ। ମୁଁ ରହି କ'ଣ କରିବି? ମୁଁ ଯାଉଛି, ମୁଁ ଯାଉଛି।" ଏହି ଅଦ୍ଭୁତପୂର୍ବ ପରିସ୍ଥିତିରେ ବିମୂଢ଼ ଅନନ୍ତନାଥ ଓ ଦୁର୍ଗାନାଥ ଠାକୁରଙ୍କର ପାଦରେ ପଡ଼ି ପାଦକୁ ଜାବୁଡ଼ି ଧରି ଆକୁଳ ଭାବରେ କାନ୍ଦି କାନ୍ଦି ଆର୍ତ୍ତକଣ୍ଠରେ କହିବାକୁ ଲାଗିଲେ, "ଠାକୁର, ଆମକୁ ଛାଡ଼ି ଯାଅନି, ଆମକୁ କନ୍ଦାଇ ଯାଅନି। ଆମେ ତାହେଲେ ତୁମ ବିନା ବଞ୍ଚିପାରିବୁନି।" ଠାକୁରଙ୍କର ଅଙ୍ଗ ସ୍ପର୍ଶରେ ତାଙ୍କର ଶରୀର କମ୍ପିବାକୁ ଲାଗିଲା ଥର ଥର କରି। ଏହାପରେ ଏକ ଅଭାବନୀୟ ଦୃଶ୍ୟର ଅବତାରଣା ହେଲା ତାଙ୍କ ସାମ୍ନାରେ। ବିସ୍ମୟ ବିସ୍ଫାରିତ ଚକ୍ଷୁରେ ସେମାନେ ଦେଖିଲେ, ଶ୍ରୀ ଶ୍ରୀ ଠାକୁରଙ୍କର ମୁଖମଣ୍ଡଳରୁ ସର୍ଚ୍ଚ ଲାଇଟ୍ ଭଳି ତୀବ୍ର ଏକ ଅପୂର୍ବ ଜ୍ୟୋତିରଶ୍ମି ନିର୍ଗତ ହୋଇ ଆକାଶକୁ ସ୍ପର୍ଶ କଲା। ସେଇ ଆଲୋକର ଆଭାରେ ଅନ୍ଧକାର ରାତିରେ ଆକାଶରେ ଥିବା ମେଘଖଣ୍ଡଗୁଡ଼ିକ ନାନା ରଙ୍ଗରେ ରଙ୍ଗୀନ ହୋଇ ଦେଖାଯିବାକୁ ଲାଗିଲେ। ତାଙ୍କର ସମଗ୍ର ମୁଖମଣ୍ଡଳ ଅପୂର୍ବ ଜ୍ୟୋତିର୍ମୟ ହୋଇଉଠିଲା। ବିଶେଷତଃ ପ୍ରଶସ୍ତ ଲଲାଟ ଯେପରି ଆଇନା ଭଳି ସ୍ୱଚ୍ଛ ପ୍ରତିଭାତ ହେଉଛି। ଭାବନାର ଅଗମ୍ୟ ବୋଧର ଅତୀତ ଏଇ ଅଭିନବ ଅଭିରାମ ଦୃଶ୍ୟରେ ଅଭିଭୂତ ବିହ୍ୱଳ ହୋଇ ପଡ଼ିଲେ ଦୁଇ ଭାଗ୍ୟବାନ ଭକ୍ତ। ନିତ୍ୟ ଯାହାକୁ ପାଖରେ ଦେଖୁଥିଲେ, ତାଙ୍କର ସର୍ବସୀମା ଅତିକ୍ରମକାରୀ ଏଇ ଅପୂର୍ବ ରୂପ ଦର୍ଶନ କରି ଯେପରି ଶିହରିତ ହୋଇଉଠିଲା ତାଙ୍କର ସମଗ୍ର ସତ୍ତା। କିଛି କ୍ଷଣ ପରେ ଅସ୍ତମିତ ହେଲା ସେଇ ବିଭା, କମିଆସିଲା ଠାକୁରଙ୍କର ଶରୀରର କମ୍ପନ। କ୍ରମଶଃ ତାଙ୍କର ପାର୍ଥିବ ଚେତନା ଫେରିଆସିଲା ଏବଂ ଦେହଟି ଅବଶ ହୋଇ ମାଟିରେ ପଡ଼ିବାର ଉପକ୍ରମ ହେଲା। ଅନନ୍ତ ମହାରାଜ ଓ ଦୁର୍ଗାନାଥ ଦୁଇ ପଟରୁ ତାଙ୍କୁ ଧରି ଘରକୁ ନେଇ ଆସି ଶୁଆଇଦେଲେ। ଧୀରେ ଧୀରେ ସ୍ୱାଭାବିକ ହୋଇ ଆସିଲା ତାଙ୍କର ଅବସ୍ଥା। ପ୍ରକୃତରେ ଇଏ ହିଁ ଆମର ମଣିଷ କାଙ୍ଗାଳ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର। ପ୍ରତି ପ୍ରତ୍ୟେକଙ୍କୁ ସଜାଡ଼ି ମଣିଷ ଭଳି ଗଢ଼ିବା ହିଁ ତାଙ୍କର ଏକମାତ୍ର ଲକ୍ଷ୍ୟ ଥିଲା ଜୀବନର। ଜୟ ଗୁରୁ।